ହ୍ୟାଲୋ, ବୁଝିପାରୁଛି, ସମସ୍ତଙ୍କ କଷ୍ଟ ମୁଁ ଭଲ ଭାବରେ ବୁଝିପାରୁଛି, କାରଣ ମୋ ଉପରେ ବି ବିତୁଛି ସେସବୁ ଜିନିଷ। କିନ୍ତୁ କଥାଟା ହେଲା, ଏବିକା କିଛି ଦିନ ସହିବାକୁ ପଡ଼ିବ। ଆଉ ଆମେ ଭାଇ କଟକି ଲୋକ, ଘର ବାହାରକୁ ଟିକେ ନ ଗଲେ ଭଲ ଲାଗିବନି। ନିଜ ଘରଟାକୁ, ଯେଉଁଟାକି କଟକଟାକୁ, ଟିକେ ବୁଲି ନ ଆସିଲେ କି ନ ଦେଖିଲେ ଭଲ ଲାଗିବନି। ସାଙ୍ଗସାଥୀଙ୍କ ସହିତ ଟିକେ ନ ମିଶିଲେ ଭଲ ଲାଗିବନି। ମୋତେ ବି ଭଲ ଲାଗୁନି, ମୋ ଉପରେ ବି ସେଗୁଡ଼ା ସବୁ ବିତୁଛି। କିନ୍ତୁ କ'ଣ କରିବା? ପୁରା ଦୁନିଆଟା ଯାକ ଏଇ ଅସୁବିଧା ଚାଲିଛି। ପୁରା ଦୁନିଆଟା ଲକଡାଉନ୍ ହେଇକି ଅଛି। ଆମେ ଆମ ସ୍ମଲ୍ ସହର ଭିତରେ ରହିକି କିଛି ବୁଝିପାରୁନେ, କିଛି ଜାଣିପାରୁନେ, ଖାଲି ଭିତରେ ଭିତରେ କଷ୍ଟ ପାଉଛେ। କିନ୍ତୁ ବିଶ୍ୱାସ କରନ୍ତୁ, ଏସବୁ ବହୁତ ଜଲ୍ଦି ସରିଯିବ। ଆଉ ଟିକେ ପେସେନ୍ସ ରଖନ୍ତୁ, ଯେମିତି ମୁଁ ରଖୁଛି। ଟିକେ ସହିକି ଘରେ ରହିଯାଆନ୍ତୁ। ଆଉ ଘରେ ରହିବାଟା ବି ଏତେ ଖରାପ ନୁହେଁ। ଆପଣ ବହୁତ ଗୁଡ଼ିଏ କାମ କରିପାରିବେ ଘରେ ରହିକି, ନିଜକୁ ଚିହ୍ନି ପାରିବେ ଘରେ ରହିକି, ରୋଷେଇବାସରେ ଏକ୍ସପେରିମେଣ୍ଟ କରିପାରିବେ। ମୁଁ ବି କରୁଛି, ସବୁ ଫେଲ୍ ହେଲାଣି, ବଟ୍ ବାହାରି ଯିବ କିଛି ନା କିଛି। ତାସ୍ ଖେଳିପାରିବେ, ବହୁତ ଗୁଡ଼ିଏ ଇନଡୋର୍ ଗେମ୍ସ ଅଛି ଯେଉଁଗୁଡ଼ା ଖେଳିପାରିବେ। ପ୍ଲସ୍ ସ୍ମାର୍ଟଫୋନ୍ସ ତ ସମସ୍ତଙ୍କ ପାଖରେ ଅଛି। ଆପଣମାନେ ଏତେ ଗୁଡ଼ିଏ ସବସ୍କ୍ରିପସନ୍ସ ନେଇପାରିବେ। ନେଟଫ୍ଲିକ୍ସ ଅଛି, ପ୍ରାଇମ୍ ଭିଡ଼ିଓ ଅଛି, ହଟଷ୍ଟାର ଅଛି। ଯେତେବେଳେ ନେଇ ସେତେବେଳେ, ଯେତେବେଳେ ବି ବୋର୍ ଲାଗିଲା, ଆରାମସେ ବସିକି କିଛି ଗୋଟେ ଅନ୍ କରନ୍ତୁ, ଫିଲ୍ମ ଦେଖନ୍ତୁ, ଏଣ୍ଟରଟେନ୍ଡ ହେଇକି ରୁହନ୍ତୁ। ଜମା ବୋର୍ ହେବେନି। କିଛି ଦିନର କଥା, ବସ୍ ଯେମିତି ଅଛନ୍ତି ସେମିତି ଥାଆନ୍ତୁ। ଘର ବାହାରକୁ ବାହାରନ୍ତୁନି, ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ଘର ଲୋକଙ୍କ ସେଫ୍ଟି ପାଇଁ।